ବର୍ଷା ପାଇଁ ତୃତୀୟ ଦିନିକିଆ ମଧ୍ୟ ବାତିଲ ହେଲା। ପ୍ରଥମ ମ୍ୟାଚ୍ ଜିତି 1-0 ସିରିଜ୍ ଘରୋଇ ନ୍ୟୁଜିଲାଣ୍ଡ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜର ଦ୍ୱିତୀୟ ଦିନିକିଆ ମଧ୍ୟ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ନ୍ୟୁଜିଲାଣ୍ଡ ଗୋଟିଏ ବିଜୟୀ ହୋଇଥିଲା। ଅନ୍ୟ ଦୁଇଟି ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡଠୁ 7 ୱିକେଟରେ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ଆଜି ତୃତୀୟ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି ମାତ୍ର 219 ରନ୍ କରି ଇଣ୍ଡିଆନ୍ ଟିମ୍ ଅଲଆଉଟ୍ ହୋଇଯାଇଥିଲା, ଯେଉଁଥିରେ ସର୍ବାଧିକ ରନ୍ ୱାଶିଂଟନ କରିଥିଲେ। ତାଙ୍କ ପଛକୁ ଶ୍ରେୟସ ଆୟର ରହିଥିଲେ, ହେଲେ ଅନ୍ୟ କୌଣସି ବ୍ୟାଟର କିୱି ବୋଲରଙ୍କ ସାମ୍ନା କରିପାରିନଥିଲା। ଶେଷରେ ପୂରା 50 ଓଭର ଖେଳିପାରିନଥିଲା ଟିମ୍ ଇଣ୍ଡିଆ। 47 ଓଭର 3ଟି ବଲରେ ପୂରା ଟିମ୍ 219 ରନ୍ କରି ଅଲଆଉଟ୍ ହୋଇଥିଲା। 220 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଟିମ୍। ଆରମ୍ଭରୁ ଦଳ ଚମତ୍କାର ପ୍ରଦର୍ଶନ ଜାରି ରଖିଥିଲା। ଦଳ 18 ଓଭରରେ 1 ୱିକେଟ ହରାଇ 104 ରନ୍ କରିଥିଲା। ଆଉ ବିଜୟ ଲକ୍ଷ୍ୟ ବି କମ୍ ରହିଥିଲା, ହେଲେ ବର୍ଷା ଯୋଗୁଁ ଖେଳ ବାତିଲ ହୋଇଯାଇଥିଲା। ଯଦି ଆପଣମାନଙ୍କୁ ମୋର ଏହି କ୍ରିକେଟ ନ୍ୟୁଜ୍ ଭଲ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।